ଏକ ପ୍ରୌଢ଼ ଶିକ୍ଷା କେନ୍ଦ୍ରରେ ନୂତନ ଭାବରେ ଯୋଗ ଦେଇଥିବା ଜଣେ ମହିଳା ପ୍ରାୟ ସବୁବେଳେ ବିଳମ୍ବରେ ଶ୍ରେଣୀକୁ ଆସୁଥିଲା। ତାର ପୋଷାକ ପରିଚ୍ଛଦ ଆଦୌ ରୁଚିକର ନଥିଲା। ସଦାବେଳେ ସେ ବଡ଼ ବିବ୍ରତ ଦେଖାଯାଉଥିଲା ଆଉ କାହା ସାଙ୍ଗେ ବିଶେଷ ମିଳାମିଶା ବି କରୁନଥିଲା। ପ୍ରତ୍ୟେକ ହପ୍ତା ଶିକ୍ଷକ ଶେଷ ପ୍ରାର୍ଥନା ଆରମ୍ଭ କରିବା ପୂର୍ବରୁ ସେ ଶ୍ରେଣୀ ଛାଡ଼ି ପଳେଇ ଯାଉଥିଲା। ବେଶୀ ଦିନ ନ ଯାଉଣୁ ଶ୍ରେଣୀର ଅନ୍ୟମାନେ ତା ବିରୁଦ୍ଧରେ ଆଲୋଚନା କରିବାକୁ ଲାଗିଲେ ଆଉ ତା ବିରୁଦ୍ଧରେ କଟୁ ମନ୍ତବ୍ୟମାନ ମଧ୍ୟ ଦେବାକୁ ଆରମ୍ଭ କଲେ। ଶିକ୍ଷକ ଯେମିତି ସେହି ମହିଳା ସହିତ କଥାବାର୍ତ୍ତା କରିବାକୁ ସୁଯୋଗ ପାଇବେ ସେଥିପାଇଁ ସେ ଶେଷ ପ୍ରାର୍ଥନାର ଭାର ଅନ୍ୟକୁ ଦେଇ ମହିଳାଟିକୁ ସାକ୍ଷାତ କଲେ। ସେ ତା ସହିତ କଥାବାର୍ତ୍ତା କରି ଜାଣିପାରିଲେ ଯେ ତାର ସ୍ୱାମୀ ତାକୁ ଶାରୀରିକ ନିର୍ଯାତନା ଦେବା ସହିତ ତାକୁ ଏବଂ ତାର 2ଟି ଶିଶୁ ସନ୍ତାନକୁ ପରିତ୍ୟାଗ କରି କୋଉଆଡ଼େ ଚାଲିଯାଇଛି। ଖାଲି ସେତିକି ନୁହେଁ, ସେ ଅନେକ ଟଙ୍କା ଧାର କରଜ କରି ପଳେଇ ଯାଇଛି ଏବଂ ତାକୁ କୌଣସି ଠିକଣା ମଧ୍ୟ ଦେଇଯାଇ ନାହିଁ। ସେଥିପାଇଁ ସେ ଅତ୍ୟନ୍ତ ନିରାଶ ହୋଇ ପଡ଼ିଥିଲା ଏବଂ ସେ ସତ୍ୟ ଈଶ୍ୱରଙ୍କର ଅନ୍ୱେଷଣ କରୁଥିଲା। ତାର ଦୟନୀୟ ଅବସ୍ଥା ବିଷୟ ଶୁଣି ଶିକ୍ଷକ ଜଣକ ତାକୁ ଏକ ନୂତନ ଦୃଷ୍ଟିରେ ଦେଖିବାକୁ ଲାଗିଲେ ଆଉ ସେ ଦୃଷ୍ଟି ଥିଲା ଏକ ଦୟା ଓ ଅନୁକମ୍ପାର ଦୃଷ୍ଟି। ସେ ତାର ଦୁର୍ଦ୍ଦଶା ବିଷୟ ଶ୍ରେଣୀର ଅନ୍ୟମାନଙ୍କୁ ମଧ୍ୟ ଜଣାଇଲେ। ଅନେକ ଏହି କଥା ଶୁଣି ତାକୁ ସହାନୁଭୂତି ପ୍ରଦର୍ଶନ କଲେ ଏବଂ ଅନେକ ଭାବରେ ସାହାଯ୍ୟ କରିବାକୁ ଆଗେଇ ଆସିଲେ। ଧୀରେ ଧୀରେ ସେ ମଧ୍ୟ ଆଶ୍ୱସ୍ତି ଲାଭ କଲା ଏବଂ ଅନ୍ୟମାନଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କଲା। ଅତି ଶୀଘ୍ର ସେ ଈଶ୍ୱରଙ୍କ ନିକଟକୁ ଆସିଲା, ଯିଏ ଥିଲେ ତାର ବାସ୍ତବ ବନ୍ଧୁ। ମୋର ପ୍ରିୟ ବନ୍ଧୁଗଣ, ଆସନ୍ତୁ ଈଶ୍ୱରଙ୍କ ପରି ଆମମାନେ ମଧ୍ୟ ଅନ୍ୟମାନଙ୍କୁ ଏକ ଦୟା ଓ ଅନୁକମ୍ପାର ଦୃଷ୍ଟିରେ ଦେଖିବା। ଆମେ ଯଦି ଆମ ନିଜ ଚକ୍ଷୁରେ ଲୋକମାନଙ୍କୁ ଦେଖିବାକୁ ଆରମ୍ଭ କରିବା, ଆମମାନେ ହୁଏତ ଦୁଃଖୀ ଲୋକର ଦୁଃଖ ପ୍ରତି ସମ୍ବେଦନଶୀଳ ହେବା ପରିବର୍ତ୍ତେ ତା ପ୍ରତି କଠୋର ବିଚାର କରିପାରୁ। ଆମ ପ୍ରତ୍ୟେକଙ୍କ ପାଇଁ ଈଶ୍ୱରଙ୍କର ଯେପରି ଏକ ଦୟାଦ୍ର ହୃଦୟ ଅଛି, ଆମେ ମଧ୍ୟ ସେ ପ୍ରକାର ହୃଦୟ ଲାଭ କରିବା ପାଇଁ ପ୍ରାର୍ଥନା କରିବା ଆବଶ୍ୟକ। ଆମେ ଯେତେବେଳେ ଏହି ପ୍ରକାର କରିବା, ସେତେବେଳେ ଆମେ ମଧ୍ୟ ଦୟା ଓ ଅନୁକମ୍ପାର ଚକ୍ଷୁରେ ଅନ୍ୟମାନଙ୍କୁ ଦେଖିପାରିବା। ପ୍ରିୟ ବନ୍ଧୁ, ଈଶ୍ୱର ଯଦି ଆମମାନଙ୍କ ପ୍ରତି ଦୟା ପ୍ରଦର୍ଶନ ବନ୍ଦ କରିବେ, ତାହେଲେ ଆମେ ମଧ୍ୟ ଅନ୍ୟମାନଙ୍କ ପ୍ରତି ଦୟା ପ୍ରଦର୍ଶନ ବନ୍ଦ କରିଦେଇପାରିବା। ଈଶ୍ୱରଙ୍କର ବାକ୍ୟ କହେ, ବଳିଦାନ ନୁହେଁ, ଦୟା ଓ ହୋମ ଅପେକ୍ଷା ପରମେଶ୍ୱର ବିଷୟକ ଜ୍ଞାନ ବାସନା କରୁ।